ମାଲକାନଗିରିରେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ମୋହନ ମାଝୀ। ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିର ହାଲ ବେହାଲ ହୋଇଛି। ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପ୍ରବଳ ବର୍ଷା ଯୋଗୁଁ 6ଟି ଓଡ୍ରାଫ୍ ଓ 5ଟି ଅଗ୍ନିଶମ ଟିମ୍ ମାଲକାନଗିରି ଜିଲ୍ଲାରେ ନିୟୋଜିତ ହୋଇଛନ୍ତି। ସେମାନେ ପ୍ରାୟ 1700 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତରିତ କରିଛନ୍ତି। ମାଲକାନଗିରିରେ ବହୁ ସଂଖ୍ୟାରେ ନୂଆଣିଆ ବ୍ରିଜ୍ ଥିବା ଯୋଗୁଁ ପ୍ରତିବର୍ଷ ବର୍ଷା ଦିନେ ବନ୍ୟା ପରିସ୍ଥିତି ଉପୁଜିଥାଏ। ତେଣୁ ଏହା ବଦଳରେ ନୂଆ ବ୍ରିଜ୍ କାମ ଚାଲୁଥିବା ବେଳେ ତାହା ଖୁବ୍ ମନ୍ଥର ଗତିରେ ଚାଲୁଛି, ଯେଉଁଥିପାଇଁ ପ୍ରତିଥର ଏଭଳି ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ସହ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଅନେକ ଘରେ ପାଣି ପଶିଥିବା ବେଳେ ପୋଲ ଉପରେ ପାଣି ଜମିବା ସହ 18ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଦୀର୍ଘ 48 ଘଣ୍ଟା ପରେ ଜିଲ୍ଲାର ସମସ୍ତ ପୋଲ ଏବଂ ରାସ୍ତା ଉପରୁ ପାଣି ଖସିଛି, ହେଲେ ସୁଧୁରୁନି ସ୍ଥିତି। ଏହାପରେ ବନ୍ୟା ସ୍ଥିତିର ମୁକାବିଲା ନେଇ ବୈଠକ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ସମେତ ମାଲକାନଗିରି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଯେଉଁମାନଙ୍କ ଘର ଭାଙ୍ଗିଛି ବା କ୍ଷତିଗ୍ରସ୍ତ ହୋଇଛି ତାହାର ସମୀକ୍ଷା କରାଯିବା ସହ ଯୋଗାଯୋଗ କରିବେ ସରକାର। ଏହାସହ ଯେଉଁମାନଙ୍କ ଫସଲ କ୍ଷତି ହୋଇଛି ସେମାନଙ୍କୁ ମଧ୍ୟ କ୍ଷତିପୂରଣ ଦିଆଯିବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।